ଆମର ଯେଉଁ ଆମେଣ୍ଡମେଣ୍ଟ ପାସ୍ ହୋଇଥିଲା ବିଧାନସଭାରେ ପୌର ନିର୍ବାଚନକୁ ନେଇକି ତାର ଗେଜେଟ୍ ନୋଟିଫିକେସନ୍ ହୋଇଛି। ସେଇ ନୋଟିଫିକେସନ୍ ଅନୁସାରେ ଆମେ ଯେଉଁ ବିଭିନ୍ନ ଅର୍ବାନ୍ ଲୋକାଲ ବଡ଼ିଜ୍ ମ୍ୟୁନିସିପାଲିଟି ହେଉ ବା NSC ହେଉ ସେଠି ଯେଉଁମାନେ ବା କର୍ପୋରେସନ୍ ଏରିଆ ହେଉ ସେଠି ଯେଉଁମାନେ କାଉନସିଲର୍ ବା କର୍ପୋରେଟର୍ ଲଢ଼ିବେ ତାର ରିଜର୍ଭେସନ୍ ଟୋଟାଲ ରିଜର୍ଭେସନ୍ 50% ଭିତରେ ରହିବ ଏବଂ OBC ରିଜର୍ଭେସନ୍ 27% ଭିତରେ ରହିବ ଏବଂ ଯେଉଁ ଯେଉଁ ଅର୍ବାନ୍ ଲୋକାଲ ବଡ଼ିଜ୍ରେ ଯେତିକି ଯେତିକି ପପୁଲେସନ୍ ରହିଛି ସେଇ ପପୁଲେସନ୍କୁ ଆଧାର କରିକି ଏ ରିଜର୍ଭେସନ୍ର ସୁବିଧା ସୁଯୋଗ ମିଳିବ ଏବଂ ସେଇ ଅନୁସାରେ ଆମେ ନିର୍ବାଚନକୁ ଯିବୁ। ଦେଖନ୍ତୁ ବିରୋଧୀ ଦଳ ଆମେ 6 ମାସ ତଳେ ଯଦି କୌଣସି କାମ କରିଥିଲୁ ବିରୋଧୀ ଦଳ କହିଥିଲେ ନିର୍ବାଚନକୁ ରଖିକି କାମ କରାଯାଉଛି। ବର୍ଷେ ତଳେ ଯାହା କାମ କରିଥିଲୁ ସେତେବେଳେ ବି ବିରୋଧୀ ଦଳ କହିଥିଲେ କି ନିର୍ବାଚନକୁ ଆଖି ଆଗରେ ରଖି କରାଯାଉଛି। ବିରୋଧୀ ଦଳ ଯାହା କହୁଛି କହୁ, ଆମେ ଲୋକମାନଙ୍କ ପାଇଁ କାମ କରୁଛୁ ଆଉ କାମ କରି ଚାଲିଥିବୁ।